ଅର୍ଗସ୍ ଟିଭିର ପ୍ରଥମ ବାର୍ଷିକୀ ଅବସରରେ ଅର୍ଗସ୍ ଟିମ୍ର ସମସ୍ତ କର୍ମକର୍ତ୍ତା, ଅର୍ଗସ୍ ଟିଭିର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ବର୍ଷେ ଭିତରେ ଅର୍ଗସ୍ ଟିଭି ତା'ର ଏକ ସ୍ୱତନ୍ତ୍ର ସ୍ଥାନ ଦର୍ଶକମାନଙ୍କ ହୃଦୟରେ ନିଜର ନିଚ୍ଛକ ସତ୍ୟ ସମ୍ବାଦ ପରିବେଷଣ ଦ୍ୱାରା ଦର୍ଶକମାନଙ୍କ ମନ ଭିତରେ ସେ ରହିଆସିଛି ଏବଂ ଦର୍ଶକମାନଙ୍କ ଠାରୁ ଲୋକମାନଙ୍କ ଠାରୁ ଏକ ନ୍ୟାୟ ଯେଉଁ ଲୋକମାନେ ଚାହାନ୍ତି ସେ ନ୍ୟାୟ ଅର୍ଗସ୍ ଟିଭି ତାଙ୍କୁ ଦେଇପାରିଛି ଏବଂ ଲୋକଙ୍କର ହକ୍ର ଏଇ ଲଢ଼େଇରେ ଅର୍ଗସ୍ ଟିଭିର ଯେଉଁ ଭୂମିକା ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ନୀଳମାଧବଙ୍କ ନିକଟରେ ପ୍ରାର୍ଥନା କରିବି, ଅର୍ଗସ୍ ଟିଭି ଏହି କାର୍ଯ୍ୟ ତାହାର ଆହୁରି ସୁଦୃଢ଼ ଭାବରେ ଆହୁରି ଭଲ ଭାବରେ ତାକୁ ପରିବେଷଣ କରୁ ଏବଂ ଲୋକଙ୍କୁ ନ୍ୟାୟ ମିଳୁ।